ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜିନିୟସ୍ କୋଚିଂ କ୍ଲାସେସ୍ର ବେସିକ୍ ପ୍ଲାଟଫର୍ମକୁ ବହୁତ ବହୁତ ସ୍ୱାଗତ କରୁଛୁ। ଆଜି ଆମେ ଜିଓମେଟ୍ରିର ବେସିକ୍ ଫଣ୍ଡାମେଣ୍ଟାଲ ବିଷୟରେ ଜାଣିବା, ଯାହାକି ତ୍ରିଭୁଜ ଅଟେ। ଓକେ, ସୋ ତ୍ରିଭୁଜ ପ୍ରଥମେ ପଢ଼ିବା ପୂର୍ବରୁ ଭଲ ଭାବରେ ଜାଣି ରଖିବା ଉଚିତ କି ଯେ ତ୍ରିଭୁଜ କ'ଣ ଅଟେ, ତ୍ରିଭୁଜ କାହାକୁ କୁହାଯାଏ। ଦେଖନ୍ତୁ ପିଲାମାନେ, ଯଦି ଆମେ ଗୋଟେ ତ୍ରିଭୁଜ ମାନେ ତ୍ରିଭୁଜ, ତା ମାନେ କ'ଣ? ତିନୋଟି ଭୁଜ ଅଛି, ଆର ତିନୋଟି ବାହୁ ଅଛି। ଓକେ, ଏବଂ ତିନୋଟି ବାହୁର ଶୀର୍ଷକ ପରସ୍ପର ସହିତ ଗୋଟିଏ ବିନ୍ଦୁରେ ମିଳିତ ହୋଇଥିବେ, ତେବେ ସେଇ ଚିତ୍ରଟିକୁ କ'ଣ କହିବା ନା ତ୍ରିଭୁଜ। ଯେମିତିକି ଆପଣ ଏଇ ଭିଡ଼ିଓରେ ଦେଖିପାରୁଥିବେ, ଏଠି ଯେଉଁ ଚାରୋଟି ଚିତ୍ର ଅଛି, ପ୍ରତ୍ୟେକ ତ୍ରିଭୁଜର ବା ପ୍ରତ୍ୟେକ ଚିତ୍ରର ତିନୋଟି ବାହୁର ଶୀର୍ଷକ ବିନ୍ଦୁ ପରସ୍ପର ସହିତ ଗୋଟିଏ ବିନ୍ଦୁରେ ମିଳିତ ହେଉଛନ୍ତି। ତେଣୁ ଆମେ ଏହାକୁ କ'ଣ କହିବା ନା ଏଇଭଳି ଚିତ୍ରକୁ ଆମେ ତ୍ରିଭୁଜ ବୋଲି କହିବା। ଏବେ ଜାଣିବା ଯେ ତ୍ରିଭୁଜ କେତେ ପ୍ରକାର ଏବଂ କ'ଣ କ'ଣ। ସୋ ଚାଲନ୍ତୁ ଫ୍ରେଣ୍ଡସ୍, ଶିଖିବା କି ତ୍ରିଭୁଜ କାହାକୁ କହିବା। ତ୍ରିଭୁଜ କାହାକୁ କହିବା ତ ଜାଣିଲେ, ବର୍ତ୍ତମାନ ଦେଖିବା ତ୍ରିଭୁଜକୁ କେତେ ଭାଗରେ ବିଭକ୍ତ କରାଯାଇଛି। ଦେଖନ୍ତୁ, ତ୍ରିଭୁଜର ପ୍ରକାର ଭେଦକୁ ମୁଖ୍ୟତଃ ଦୁଇଟି ଆଧାରରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଲା ବାହୁ ଆଧାରରେ, ଅନ୍ୟଟି ହେଲା କୋଣ ଆଧାରରେ। ବାହୁକୁ ଆମେ କହିପାରିବା ସାଇଡ଼୍ ଏବଂ କୋଣକୁ କହିପାରିବା ଆଙ୍ଗେଲ। ଓକେ, ସୋ ଆପଣ ଯେଉଁ ବାହୁ ଆଧାରରେ ବିଭକ୍ତ କରାଯାଇଛି, ବାହୁ ଆଧାର ଯେଉଁ ବିଭକ୍ତ କରାଯାଇଛି, ସେଥିରେ ତିନୋଟି ପ୍ରକାର ଭେଦ ଥାଏ। ପ୍ରଥମଟି ହେଲା ସମବାହୁ ତ୍ରିଭୁଜ, ଦ୍ୱିତୀୟଟି ହେଲା ସମଦ୍ୱିବାହୁ ତ୍ରିଭୁଜ ଏବଂ ତୃତୀୟଟି ହେଉଛି ବିଷମବାହୁ ତ୍ରିଭୁଜ। ସମବାହୁକୁ ଆମେ ଇଂରାଜୀରେ କହୁ ଇକ୍ୱିଲେଟରିଆଲ ଟ୍ରାଏଙ୍ଗେଲ ଏବଂ ସମଦ୍ୱିବାହୁକୁ କହୁ ଆଇସୋସ୍କେଲିସ୍ ଟ୍ରାଏଙ୍ଗେଲ ଆଣ୍ଡ ବିଷମବାହୁ ତ୍ରିଭୁଜକୁ କହୁ ସ୍କେଲିନାନ୍ ଟ୍ରାଏଙ୍ଗେଲ। ଓକେ, ସୋ ଜାଣିପାରିଲ ପିଲାମାନେ? ତ ତ୍ରିଭୁଜର ଯେଉଁ ପ୍ରକାର ଭେଦ, ତାକୁ ଦୁଇଟି ଆଧାରରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଲା ବାହୁକୁ ଆଧାର କରି, ଅନ୍ୟଟି ହେଲା କୋଣକୁ ଆଧାର କରି। ବାହୁକୁ ଆଧାର କରି ତିନି ପ୍ରକାର ତ୍ରିଭୁଜ ଏବଂ କୋଣକୁ ଆଧାର କରି ମଧ୍ୟ ତିନି ପ୍ରକାର ତ୍ରିଭୁଜ, ଯେମିତିକି ସୂକ୍ଷ୍ମକୋଣୀ ତ୍ରିଭୁଜ, ସ୍ଥୂଳକୋଣୀ ତ୍ରିଭୁଜ ଏବଂ ତୃତୀୟ ରହୁଛି ସମକୋଣୀ ତ୍ରିଭୁଜ। ସୂକ୍ଷ୍ମକୋଣୀ ତ୍ରିଭୁଜକୁ ଆମେ ଇଂରାଜୀରେ କହିପାରିବା ଆକ୍ୟୁଟ୍ ଆଙ୍ଗେଲ ଟ୍ରାଏଙ୍ଗେଲ। ଟ୍ରାଏଙ୍ଗେଲ ମୁଁ ଏଠି ଲେଖିନି, ଟ୍ରାଏଙ୍ଗେଲର ସିମ୍ବଲ ଦେଇଦେଇଛି, ତା ମାନେ ହେଉଛି ତ୍ରିଭୁଜର ଚିତ୍ର ମୁଁ ଏଠି କରିଦେଇଛି। ଓକେ, ସୋ ସେକେଣ୍ଡରେ ହେଉଛି ଅବଟ୍ୟୁଜ୍ ଆଙ୍ଗେଲ, ଯେଉଁଟାକି ସ୍ଥୂଳକୋଣୀ ତ୍ରିଭୁଜ ଏବଂ ତୃତୀୟରେ ହେଉଛି ରାଇଟ୍ ଆଙ୍ଗେଲ, ଯାହାକି ସମକୋଣୀ ତ୍ରିଭୁଜ। ତ ଜାଣିପାରିଲ ପିଲାମାନେ? ଏଇଠି ଗୋଟେ କଥା ଧ୍ୟାନ ଦିଅ ପିଲାମାନେ, ଯଦି ସମକୋଣୀ ତ୍ରିଭୁଜ ସହିତ ସମଦ୍ୱିବାହୁ ତ୍ରିଭୁଜ ମିଶିଯିବ, ତେବେ ସିଏ ଯେଉଁ ତ୍ରିଭୁଜଟି ଗଠନ ହେବ, ତାର ନାମ ହେଉଛି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ବୁଝିପାରିଲ ତ? ଯେତେବେଳେ ସମକୋଣୀ ତ୍ରିଭୁଜ ଏବଂ ସମଦ୍ୱିବାହୁ ତ୍ରିଭୁଜ ମିଶି ଯାଇକି ଯେଉଁ ତ୍ରିଭୁଜଟି ଗଠନ କରିବେ, ତାର ନାମ ହେଉଛି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ତାକୁ ଆମେ ଇଂରାଜୀରେ କହିପାରିବା ଆଇସୋସ୍କେଲିସ୍ ରାଇଟ୍ ଆଙ୍ଗେଲ ଟ୍ରାଏଙ୍ଗେଲ। କ'ଣ ନା ଆଇସୋସ୍କେଲିସ୍ ରାଇଟ୍ ଆଙ୍ଗେଲ ଟ୍ରାଏଙ୍ଗେଲ। ସୋ ପିଲାମାନେ, ଏଇ ଭିଡ଼ିଓରେ ଆପଣ ଏତିକି ଜାଣିଥାନ୍ତୁ କି ତ୍ରିଭୁଜ କାହାକୁ କୁହାଯାଏ ଏବଂ ତ୍ରିଭୁଜର ପ୍ରକାର ଭେଦକୁ ଦୁଇଟି ଆଧାରରେ ବିଭକ୍ତ କରାଯାଇଛି, ବାହୁ ଆଧାରରେ ଏବଂ କୋଣ ଆଧାରରେ। ବାହୁ ଆଧାରରେ ତ୍ରିଭୁଜକୁ କେତେ ଭାଗରେ ବିଭକ୍ତ କରାଗଲା ଏବଂ କୋଣ ଆଧାରରେ ତ୍ରିଭୁଜକୁ କେତେ ଭାଗରେ ବିଭକ୍ତ କରାଗଲା। ନେକ୍ସଟ ଭିଡ଼ିଓରେ ଆମେ ଗୋଟେ ଗୋଟେ କରି ପଢ଼ିବା କି ଇକ୍ୱିଲେଟରାଲ ଟ୍ରାଏଙ୍ଗେଲ ବା ସମବାହୁ ତ୍ରିଭୁଜର କ'ଣ କ'ଣ ଧର୍ମ ରହିଛି ଏବଂ ସମଦ୍ୱିବାହୁ ତ୍ରିଭୁଜର ସେମିତି କ'ଣ କ'ଣ ତା'ର ଧର୍ମ, ଗୁଣ ଏବଂ ବିଷମବାହୁ ତ୍ରିଭୁଜର ମଧ୍ୟ ସେମିତି ତା'ର ଧର୍ମ ଏବଂ ଗଠନ ଏବଂ ଗୁଣ ବିଷୟରେ ପଢ଼ିବା। ଓକେ, ସୋ ଏସବୁ ନେକ୍ସଟ ବିଷୟରେ ପଢ଼ିବା ନେକ୍ସଟ ଭିଡ଼ିଓରେ। ସୋ ସେଥି ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ, ବାଏ ବାଏ।